Hello friends, welcome back to my channel. ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ମିକ୍ସ ଡାଲି ତଡ଼କା କରିବା। ଏଠାରେ ମୁଁ ତଡ଼କା ଡାଲିକି 3-4 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଯଦି ତଡ଼କା ଡାଲି ଆଭେଲେବୁଲ୍ ନାହିଁ, 4-5 ପ୍ରକାର ଡାଲିକୁ ମିକ୍ସ କରିକି ନେଇପାରିବେ। ଆମେ ବତୁରେଇକି ରଖିଥିବା ତଡ଼କାକୁ ପ୍ରେସର କୁକରରେ ଦେଇ ଦେଇକି ପାଣି ଦେଇଦେବା। ପାଣି 1 ଇଞ୍ଚ ଉପରକୁ ଦେବା। ମୋ ହାତର ସାଇଜ୍ ଦେଖିପାରୁଥିବେ, ତଡ଼କାର କେତେ ଉପରକୁ ପାଣି ଦେଇଛି। ହଳଦୀ 1 ଚାମଚ, ଲୁଣ 1 ଚାମଚ ପକାଇ ଦେଇ ଗୋଟେ ସିଟି ଦେଇଦେବା। ଦେଖିପାରୁଥିବେ, ତଡ଼କା ଆମର ଏଠି ଅତ୍ୟଧିକ ସିଝିନି, ପୁରା ଗୋଟା ଗୋଟା ହେଇକିନା ଅଛି। ପୁରା ଭଲସେ ସିଝିଛି। ଏଇଭଳି ହିଁ ସିଝାଇବେ। 4-5 କୁକୁଡ଼ା ଅଦା, ରସୁଣ, ଗୋଟିଏ ଲଙ୍କାକୁ କାଟିକି ନ ନେଇକି ଛେଚିକିନା ନେଇଛି। ଛେଚିକି ନେଲେ ଅଦା ରସୁଣ ତଡ଼କାରେ ପୁରାପୁରି ମିକ୍ସ ହେଇଯିବ, ଟେଷ୍ଟ ବହୁତ ହି ଭଲ ଆସିବ। ଏଠି ମୁଁ ଗୋଟେ ବିଲାତି, ପିଆଜ, ଲଙ୍କାକୁ ଚୁନ ଚୁନ କରିକି କାଟିକିନା ନେଇ ତଡ଼କା କରିବା ପାଇଁ କଡ଼େଇରେ ତେଲ ଗରମ କରି ଅଳ୍ପ ଦୁଇଟା ଗୋଟା ଜିରା, କଟା ହେଇଥିବା କଞ୍ଚା ଲଙ୍କା, ପିଆଜକୁ ପକାଇ ଦେଇ ଭଲ ଭାବେ ମିକ୍ସ କରିଦେବା। ପିଆଜରେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଦେଖିପାରୁଥିବେ, ପିଆଜଟି ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ସେଥିରେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏଠି ଟିକେ ଦେଖିକିନା ନେବେ, କାରଣ ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ। ପକାଇ ଦେଇ ଭଲ ଭାବେ ମିକ୍ସ କରିନେବା। 2 ମିନିଟ୍ ପରେ କାଟିକି ରଖିଥିବା ବିଲାତିକୁ ପକାଇଦେବା। ବିଲାତି ପୁରା ଏଠି ସଫ୍ଟ ହେଇଗଲାଣି। ଏବେ ତଡ଼କା ମସଲା 1 ଚାମଚ, କରି ମସଲା 1 ଚାମଚ, ମେଥି ପତ୍ର ଅଳ୍ପ ଦୁଇଟା, 1 ଚାମଚ ଘିଅ ପକାଇ ଦେଇ ଭଲ ଭାବେ ମିକ୍ସ କରିନେବା। 2 ମିନିଟ୍ ପରେ ସିଝେଇକି ରଖିଥିବା ତଡ଼କାକୁ ପକାଇଦେବା। ଭଲ ଭାବେ ମିକ୍ସ କରିଦେଇ ଫୁଟିବା ପାଇଁ ଛାଡ଼ିଦେବା। ତଡ଼କାକୁ ଆମେ ଏଠି ଟିକେ ଅଧିକ ଟାଇମ୍ ଫୁଟେଇବା। ଅଧିକ ଟାଇମ୍ ଫୁଟିବା ଦ୍ୱାରା ତଡ଼କାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତଡ଼କା ଆମର ଏଠି ପୁରା ଭଲ ଭାବେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ 1 ଚାମଚ ଗରମ ମସଲା ପକାଇଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ନ ଭଲ ଲାଗିଥିଲେ ବି କରିଦେବେ।